ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଧାରଣୀ। ନଜର ପକେଇବା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଖବର ଉପରେ। ସାମ୍ବାଦିକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଳଜ ସହ ଜୀବନରେ ମାରିଦେବାକୁ ଧମକ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳର ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ ସାମ୍ପଲ ମେଡିସିନ ଆଣି ନିଜ କାର ମଧ୍ୟରେ ବିକୁଥିବା ସମୟରେ ଜଣେ କାର୍ଯ୍ୟରତ ସାମ୍ବାଦିକ ପବିତ୍ର ମହାପାତ୍ର ଏହାର ଭିଡିଓ ଉତ୍ତୋଳନ କରିଥିବା ଦେଖି ରିପ୍ରେଜେଣ୍ଟେଟିଭ ଜଣକ ରାଗିଯାଇଥିଲେ। ଆଉ ରାଗିଯାଇ ଦେଖାଇଥିଲେ ଅସଲ ଚେହେରା। ଭାଷାଗତ ଜ୍ଞାନ ଭୁଲିଯାଇ ଅସଭ୍ୟ ଭାଷାରେ ଗାଳିଗୁଳଜ କରିବା ସହ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି, ଯାହାକୁ ନେଇ କାର୍ଯ୍ୟରତ ସାମ୍ବାଦିକ ଜଣକ ଏବେ ଚିନ୍ତାରେ ପଡିଯାଇଛନ୍ତି। ଆସନ୍ତୁ ଶୁଣିନେବା ଏନେଇ କଣ କହୁଛନ୍ତି ସାମ୍ବାଦିକ ଜଣକ। ମୁଁ ପବିତ୍ର କୁମାର ମହାପାତ୍ର, ଜଗନ୍ନାଥ ପ୍ରସାଦ ବ୍ଲକ। କଣ ହେଇଛି ସାର୍? ମୁଁ କାର୍ଯ୍ୟରତ ଥିବା ସମୟରେ ମାନେ କିଛି ନକଲି ଔଷଧ ଆଉ ସରକାରର କାନୁନ ବିରୋଧୀ ଔଷଧ ଯେଉଁଟାକି ନନ୍ ସେଲ୍ ଲେଖା ହେଉଛି, ବି MR ମେଡ଼ିସିନ କୁହାହେଉଛି, ରିପେଣ୍ଡିମାନଙ୍କର ଡାକ୍ତରମାନଙ୍କୁ ସାମ୍ପଲ ମେଡ଼ିସିନ, ସେସବୁ ଗୋଟେ ଷ୍ଟକିଷ୍ଟ ଜଗନ୍ନାଥ ପ୍ରସାଦରେ ଜଣେ ଅଛି, ତା ପୁଅ ସେ କାରବାର କରୁଛି ବୋଲି ମୋ ପାଖରେ ଖବର ଆସିଲା। ଆସିଲା ପରେ ମୁଁ ଯାଇ ସୁଜିତ କୁମାର ମହାପାତ୍ର, ପିତା ପ୍ରଭାକର ମହାପାତ୍ର, ହେଲେ ମୁଁ ଭିଡ଼ିଓ ଉତ୍ତୋଳନ କରିବା ସମୟରେ ସିଏ ମୋତେ ଅଶ୍ଳୀଳ ଇଙ୍ଗିତ ଭାଷା ସବୁ କହି ବହୁତ ବ୍ୟବହାର ଖରାପ କଲା, ହତ୍ୟା ଧମକ ଦେଲା, 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇକି ମାରିଛୁ କି ସାମ୍ବାଦିକ, ଏବେ ହେଇଛୁ ସାମ୍ବାଦିକ, ମୁଁ ତୋଠୁ ଅଧିକ ପାଠ ପଢିଛି। ପୋଲିସରେ ଲେଖିଦେଲେ, ପୋଲିସରେ ଏତଲା ଦେଇଛି। କ'ଣ ହେଇଛି? କ'ଣ ପୋଲିସରେ ଏତଲା? 2 ଦିନ ହେଲାଣି କି କିଛି କିଛି କାର୍ଯ୍ୟ କରିବାର ନାହିଁ। କ'ଣ ହେଇଛି ବୋଲି ଏ ବିଷୟରେ ମୁଁ ଆସି ପଚାରିଲା ବେଳେ ତମେ ଏଇଟା ବସ, ଏଠୁ ଯାଇପାରିବନି, ତମକୁ ଫରୱାର୍ଡ଼ କ'ଣ ପାଇଁ ମୁଁ ଜାଣିନି। ମୁଁ ପହଞ୍ଚିବାର ଗୋଟେ ମିନିଟ୍ ଭିତରେ ମୁଁ ଯାହା ଏଗ୍ନେଷ୍ଟରେ FIR ଦେଇଥିଲି, ସିଏ ବି ଆସିକି ପହଞ୍ଚିଗଲେ, କେଉଁ ସୂତ୍ରରେ ସେ ଖବର ପାଇଲେ ମୁଁ ଜାଣିନି। ଆଉ ସେମାନଙ୍କର ବୋଧ ଏଇଟା ଚକ୍ରାନ୍ତ ହୋଇଥାଇପାରେ। ସେ କ'ଣ ଏତଲା ଦେଇଛନ୍ତି? ହଁ, କହିଲେ ସିଏ ବି ଏତଲା ଦେଇଛନ୍ତି, ତାଙ୍କ ଏତଲା ଉପରେ କେସ୍ ହେଇଛି। ମୁଁ କହିଲି ସାର୍ ମୁଁ 2 ଦିନ ହେଲା ଏତଲା ଦେଲେଣି, ଆପଣ ମୁଁ ଏତେ ଫୋନ୍ କରୁଛି, ମୋ ଫୋନ୍ ରେକର୍ଡ଼ ଅଛି ମୋ ପାଖରେ ବି, ଆପଣ ମୋତେ କ'ଣ କହିଛନ୍ତି? ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ସେଥିପାଇଁ ଆପଣମାନେ ଅଛନ୍ତି, ଆଇନ ଅଛି, କେମିତି ଉଚ୍ଚ ପଦସ୍ଥ ଯାଞ୍ଚ ହଉ, CCTV କ୍ୟାମେରାରେ ଯାଞ୍ଚ କରାଯାଉ, ମୁଁ କେଉଁ ସମୟରେ ଦେଇଛି FIR, ସିଏ କେଉଁ ସମୟରେ କେଉଁ କେଉଁ ଜୈନିକ ବ୍ୟକ୍ତିମାନଙ୍କୁ ଧରିକିରି ଆସିକରି FIR ଦେଇଛନ୍ତି, କେଉଁ ଉଦ୍ଦେଶ୍ୟ ନେଇକରି ଦେଇଛନ୍ତି। 3 ଦିନ ହେଲାଣି ଦିଆଗଲାଣି ଏତଲା, ହେଲେ ଏପର୍ଯ୍ୟନ୍ତ ନିଆଯାଇ ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ, ଯାହାକୁ ସାମ୍ବାଦିକ ସଂଘ ତୀବ୍ର ନିନ୍ଦା କରିଛି। ଅପରପକ୍ଷରେ ଏହାର ଉଚିତ ତଦନ୍ତ କରି ଅପରାଧୀଙ୍କୁ ଦଣ୍ଡ ନ ମିଳିଲେ ବଡ଼ ଧରଣର ପ୍ରତିବାଦ କରିବା ସହ ଥାନା ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି ସାମ୍ବାଦିକ ସଂଘର ସଭାପତି ଓ ଉପସଭାପତି ସାହୁ। ଜଗନ୍ନାଥ ପ୍ରସାଦ, ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି। ସାର୍, ଆପଣ ଥାନାକୁ ଯାଇଥିଲେ, ଆଜି କ'ଣ ଅଭିଯୋଗ ଥିଲା, କ'ଣ କେଉଁଥିପାଇଁ ଯାଇଥିଲେ? ଆମ ଅଞ୍ଚଳର ଜଣେ ସାମ୍ବାଦିକ ପବିତ୍ର ମହାପାତ୍ରଙ୍କୁ ସେହି ଗ୍ରାମର ଜଣେ ବ୍ୟକ୍ତି ସୁଜିତ ମହାପାତ୍ର ହତ୍ୟା ଧମକ ଦେଇଥିଲେ। ତେଣୁ ତାର କାରଣ କ'ଣ ଥିଲା ସାର୍? ହତ୍ୟା ଧମକ, ସିଏ ବ୍ୟକ୍ତି କାର୍ରେ ବେଆଇନ ଔଷଧ ବେପାର କରୁଥିଲେ ବୋଲି ଏ ଅଭିଯୋଗ ପାଇ ଉକ୍ତ ଗାଡ଼ିର ଫଟୋ ଉଠାଇଥିବା ଯୋଗୁଁ ସିଏ ତାଙ୍କୁ ହତ୍ୟା ଧମକ ଦେଇଥିଲେ। ତେଣୁ ପବିତ୍ର ମହାପାତ୍ର 16 ତାରିଖ ଦିନ ଜଗନ୍ନାଥପ୍ରସାଦ ପୋଲିସ ଥାନାରେ ଲିଖିତ ଏତଲା ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବରଂ ଆମେ ଯାଇ ଯେତେବେଳେ ପଚାରିଲୁ, ସେ କହିଲେ ଯେ ତୁମ ସାମ୍ବାଦିକଙ୍କ ନାମରେ ମଧ୍ୟ ଏକ ଏତଲା ହୋଇଛି, ତେଣୁ ଆମେ ଚାହୁଁଛୁ ଉକ୍ତ 2 ଏତଲାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ ଏବଂ ଯେଉଁ ମିଥ୍ୟା କେସ୍ କରାଯାଇଛି ଆମେ ଅନୁଭବ କରୁଛୁ ସାମ୍ବାଦିକ ନାଁରେ, ଏହା ପ୍ରତ୍ୟାହାର କରାଯାଉ, ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବୁ। କୁମାର ଜେନା, ଜଗନ୍ନାଥ ପ୍ରସାଦ ୱେବ୍ ମିଡ଼ିଆ ୟୁନିଅନ୍ ଉପସଭାପତି। ସାର୍, କ'ଣ ହେଇଛି ଆଜିର ଘଟଣା? ଥାନାକୁ ଯାଇଥିଲେ, କ'ଣ ହେଇଛି ସାର୍? ଗତ 16 ତାରିଖ ଦିନ ଆମର ଜଣେ ସାମ୍ବାଦିକ ଭାଇ ପବିତ୍ର କୁମାର ମହାପାତ୍ରଙ୍କୁ ଜଣେ ସୁଜିତ କୁମାର ମହାପାତ୍ର ଜଣେ ବ୍ୟକ୍ତି ଦୁର୍ବ୍ୟବହାର କରିବା ସହିତ ଗାଳିଗୁଲଜ କରିଥିଲେ। କେଉଁଥିପାଇଁ ଦୁର୍ବ୍ୟବହାର କରିଥିଲେ ଆପଣ ଜାଣିଛନ୍ତି କି? ସିଏ ନିଜେ କାର୍ଯ୍ୟରତ ଥିବା ସମୟରେ ତାଙ୍କୁ ଏପରି ଖରାପ ବ୍ୟବହାର ଦେଖାଇବା ଠିକ୍ ନଥିଲା ଏବଂ ତା ସହିତ ଯେତେବେଳେ ଆମେ ଥାନାରେ ଗୋଟେ ଅଭିଯୋଗ ଲିଖିତ ଅଭିଯୋଗ ଦିଆଗଲା ତାଙ୍କ ନାଁରେ, ତାପରେ ମଧ୍ୟ ଥାନା ତରଫରୁ ଠିକ୍ ଭାବରେ ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇନି। ଦ୍ୱିତୀୟ ଜିନିଷ ହେଲା, ସିଏ ମଧ୍ୟ ଯେଉଁ ଅଭିଯୋଗ ଦେଇଛନ୍ତି ସେ ଆଧାରରେ ଆମର ସାମ୍ବାଦିକ ଭାଇଙ୍କ
ଉପରେ ଅଧିକ ଦୋଷାରୋପ କରାଯାଇଛି, ଅଧିକ ମାମଲା ଦାୟର କରାଯାଇଛି, ଯେଉଁଟାକି ଭିତ୍ତିହୀନ, ଯେଉଁଟାକି ଠିକ୍ ନୁହଁ ମୋର ଚିନ୍ତାଧାରାରୁ। ଏବଂ ଯେଉଁ ଦଫା ସେଇ ବ୍ୟକ୍ତିଙ୍କ ଉପରେ ଲାଗିବା କଥା ଦୋଷୀ ଯିଏ ତାଙ୍କ ଉପରେ ଲାଗି ନାହିଁ। ବର୍ତ୍ତମାନ ଆମର ଦାବି ଯେ ଆମର ସାମ୍ବାଦିକ ଭାଇଙ୍କ ଉପରେ ଯେଉଁ ଅଯଥା ଯେଉଁ ମାମଲା ଗୁଡ଼ିକ ଲାଗିବା କଥା ନୁହଁ ସେ ମାମଲା ଗୁଡ଼ିକୁ ପ୍ରତ୍ୟାହାର କରାଯାଉ ଏବଂ ଯେଉଁ ବ୍ୟକ୍ତି ବାସ୍ତବରେ ଦୋଷୀ ତାଙ୍କୁ ଉପଯୁକ୍ତ ଦଣ୍ଡବିଧାନ ଦିଆଯାଉ। ଯଦି ଏହାର ଦାବି ପୂରଣ ନ ହେବ ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଯଦି ଏହାର ଦାବି ପୂରଣ ନ ହୁଏ ତାହେଲେ ଆମେ ଧାରଣାରେ ବସିବୁ ଏବଂ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବୁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତିନିଧି ବଂଶୀଧର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ ନ୍ୟୁଜ। ଥ୍ୟାଙ୍କ୍ସ ଫର୍ ୱାଚିଂ। ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ, କ୍ଲିକ୍ ଅନ୍ ବେଲ୍ ଆଇକନ୍ ଟୁ ଗେଟ୍ ଲେଟେଷ୍ଟ ଅପଡେଟ୍ସ ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍, କମେଣ୍ଟ ଆଣ୍ଡ ଶେୟାର।